ନୃଶଂସ ସଜିଲା ପଡ଼ୋଶୀ ନେଇଗଲା ଜୀବନ ନେଉଳ ପାଇଁ ହତ୍ୟା ସାମାନ୍ୟ ଯୁକ୍ତିତର୍କରୁ ଘଟିଲା ତୁମୁଳ କାଣ୍ଡ ନିମିଷକେ ମଧ୍ୟରେ ଚାଲିଗଲା ଜୀବନ ଭାବି ପାରିଲେ ନାହିଁ ସେ ପଡ଼ୋଶୀ ସୁଖ ଦୁଃଖରେ ସାଥ ଦେଉଥିଲେ କ୍ଷଣିକ କ୍ରୋଧ ନେଇଗଲା ଜଣଙ୍କ ଜୀବନ ପୁଣି ନେଉଳ ଚିକେନ ଖାଇବାକୁ ନେଇ ଏମିତି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗାଁରେ ମୃତକ ଜଣଙ୍କ ହେଲେ ସ୍ଥାନୀୟ ଗାଁର କୃଷ୍ଣ ମହାନ୍ତି ଅଭିଯୁକ୍ତ ଜଣଙ୍କ ଘରେ ନେଉଳ ପାଳିଥିଲେ ଆଉ ନେଉଳ ବି ଚାରିଆଡ଼େ ବୁଲେ ହେଲେ କୃଷ୍ଣ ମହାନ୍ତିଙ୍କ ଘରେ ପଶି ଚିକେନ ଖାଇଦେଇଥିଲା ଆଉ ଏହା ଦେଖି ନେଉଳକୁ ବାଡ଼େଇଥିଲେ ବୃଦ୍ଧ ଏହାପରେ ରାଗି ଯାଇଥିଲେ ନେଉଳ ମାଲିକ ଆଉ ଆରମ୍ଭ ହୋଇଯାଇଥିଲା ମହାଭାରତ ଦୁଇ ପଡ଼ୋଶୀଙ୍କ ମଧ୍ୟରେ କଳହ ହୋଇଥିଲା କୃଷ୍ଣ ଘରେ ବସି ଟିଭି ଦେଖୁଥିବା ବେଳେ ପଡ଼ୋଶୀ ଘର ନେଉଳ ମାଲିକ ଘରେ ପଶି ପାଟିତୁଣ୍ଡ କରିଥିଲେ ଏହାପରେ ଉତ୍କ୍ଷିପ୍ତ ହୋଇ ଖଣ୍ଡାରେ ବୃଦ୍ଧଙ୍କୁ ହାଣି ହତ୍ୟା କରିଥିଲେ। ଆଜ୍ଞା ତପନ କୁମାର ମହାନ୍ତି ଆମର ପଥରପଲ୍ଲୀ ଆଜ୍ଞା ଆଜି ସକାଳ 7 ସମୟରେ କାଲି ଆମ ଅଜା ସେ ଚିକେନ ଟିକେ ନେଇ ଆସିଥିଲେ ତାଙ୍କ ଗୋଟେ ନେଉଳ ଗୋଟେ ରଖିଥିଲେ ସେ ନେଉଳ ଆସି ଚିକେନ ତାଙ୍କ ଲସ୍ଟି କରିଦେଲା ଆମ ଅଜା କହିଲେ ତୁମ ନେଉଳକୁ ତୁମେ ବାନ୍ଧି ରଖ ଆମ ଘରକୁ ଆସି ଆମେ ସାମାନ ଲସ୍ଟି କରୁଛି କହିବା ସକାଶେ ସେ ନେଉଳକୁ ବାନ୍ଧି ନଥିଲେ କାଲି ମଧ୍ୟ ସେ ନେଉଳ ଆସି ସକାଳେ ଆଜି ଆସି କ'ଣ ଲସ୍ଟି କରିଥିବ ସେ ଆମ ଅଜା ଗୋଟେ ବାଡ଼ିରେ ଫୋପାଡ଼ି ଦେଲେ ସେ ନେଉଳ ଦେହରେ ବାଜିଗଲା ସେ ତାଙ୍କ ସେ ପିଲା ଆସିକି ରାଗରେ ଆମ ଅଜାକୁ ହାଣି ଦେଇଛି ଘର ଭିତରେ ବସିକି ନାଁ ହେଉଛି ଡାକ ନାଁ ଗୁଲୁ ତାକୁ ନାଁ ସ୍କୁଲ ନାଁ ହେଉଛି ନାରାୟଣ ଦାସ ସେ ଆମ ପଡ଼ିଶାର ଘର ପିଲା ଆମ ଅଜାଙ୍କ ପଡ଼ିଶାର ଘର ପିଲା ସେ ଆସିକି ଆଜି ରାଗରେ ତାକୁ ଆଣି ଦେଇଛନ୍ତି ଆମ ଘର ଯାଇଥିଲେ ସେ ନେଉଳକୁ ଆମ ଅଜା ସେ ସକାଳେ ଆସିଲା ନେଉଳ ଆସିଲା ଫଳରେ ଆମ ଅଜା ସେ ନେଉଳକୁ ବାଡ଼ି ଗୋଟେ ଫୋପାଡ଼ିଲେ ସେ ନେଉଳ ଦେହରେ ବାଜିଲା ଫଳରେ ସେ ନେଉଳ ଟିକେ ପଡ଼ିଗଲା ପରେ ସେ ପିଲାଘର ଦେଖି ଗାଳି କଲେ ଆମ ଅଜାକୁ ଗାଳି କରି ଫାଷ୍ଟ ଆସିକି ଗୋଟେ ହାତରେ ବାଡ଼ି ଦେଇକି ପଳେଇଲେ ତାପରେ ଖଣ୍ଡା ନେଇକି ଆସି ସେ ପିଲା ହାଣି ଦେଇଛି ଆମ ଅଜାକୁ ହଁ ସେ ପିଲା ଆସିକି ରାଗେ ତ ହାଣି ଦେଇଛି ସେଥିପାଇଁ ସେ ନେଉଳ ପାଇଁ ଆସିକି ହାଣିଛି ଆଜ୍ଞା ସେ ଟାଇମ୍ରେ ବେହୋସ ହୋଇ ପଡ଼ିଯାଇଥିଲା ଏ ବର୍ତ୍ତମାନ ପାଇଁ ଦେଖିଲା ସେ ନେଉଳ ବଞ୍ଚିଛି ସେ ଆସିକି ଆମ ଅଜାକୁ ହାଣି ଦେଇଛନ୍ତି ମୃତ୍ୟୁବରଣ କରିଛନ୍ତି ଆଜ୍ଞା ପୁଲିସ ଆସିକି ଲେଖିକି ଯାଇଛନ୍ତି ଏଫଆଇଆର ଆମର ଲେଖା ଚାଲିଛି ଏବେ ଦିଆହେବ ଏବେ ଅଭିଯୋଗ ଆଜ୍ଞା ସେଇଟା ଆମେ କହିପାରିବୁ ତାଙ୍କ ଅଛି ଆସି ଆମ ମାମୁଁ ହେରିକା କହିବେ ଯାହା କହିବେ କ'ଣ ଆମେ ତାଙ୍କ ନାତି ହିସାବରେ ଆମେ ଆଣିଲୁ ଦେଖାଦେଖି କରୁଛୁ ଆଜ୍ଞା ଆମେ ପରିବାର ଲୋକ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏଠାରେ ଡାକ୍ତର ବୃଦ୍ଧଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଖବର ପାଇ ପୋଲିସ ଗ୍ରାମରେ ପହଞ୍ଚିଥିଲା ଆଉ ଯୁବକଙ୍କୁ ଅଟକ ରଖିବା ସହ ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ ବ୍ୟୁରୋ ରିପୋର୍ଟ ଓଡ଼ିଶା ନ୍ୟୁଜ୍ ନାଓ।